ଧରା ବାଘ ପାଇଁ ପୃଥିବୀ ପ୍ରସିଦ୍ଧ ନନ୍ଦନକାନନ ଏବେ ଆଉ ଏକ ଆକର୍ଷଣୀୟ ପଶୁ ପାଇଁ ଚର୍ଚ୍ଚିତ ହେବାକୁ ଯାଉଛି ଆଉ ତାହା ହେଉଛି ଚିତାବାଘ। ଓଡ଼ିଶାର ନନ୍ଦନକାନନକୁ ଅଣାଯିବ ଚିତା। ସୁଦୂର ଦୁବାଇରୁ ଏହା ଅଣାଯିବାକୁ ଯୋଜନା ଆରମ୍ଭ ହୋଇଛି। ମାତ୍ର ଦୁଇ ଦିନ ପୂର୍ବେ ଆଫ୍ରିକାରୁ ଭାରତକୁ ଆଠଟି ଚିତା ଅଣାଯାଇଥିଲା। ଦୀର୍ଘ 70 ବର୍ଷ ପରେ ଭାରତକୁ ଚିତାବାଘ ଆସିବା ପରେ ଏବେ ଏହି ବାଘ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ତେଣୁ ଦୁବାଇରୁ ଦୁଇଟି ଆଫ୍ରିକୀୟ ଚିତା ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଜନା ଆରମ୍ଭ କରିଛନ୍ତି। ଯଦି ଏହି ଯୋଜନା ସଫଳ ହୁଏ ତେବେ ଆସନ୍ତା 6 ମାସ ମଧ୍ୟରେ ନନ୍ଦନକାନନରେ ଚିତାବାଘ ଦେଖିବାକୁ ମିଳିବ। କେବଳ ଚିତାବାଘ ନୁହେଁ, ଏହା ସହିତ 3ଟି ଧଳା ସିଂହ ଏବଂ 2ଟି ସିମ୍ପାଜି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ନନ୍ଦନକାନନର ଜଳବାୟୁକୁ ଦେଖିଲେ ଏଠାରେ ଚିତା ରହିପାରିବେ। ଏଥିପାଇଁ ଦୁବାଇର ବିଶେଷଜ୍ଞଙ୍କ ସହ ଆଲୋଚନା କରି ସବୁ ଦିଗ ପ୍ରତି ଦୃଷ୍ଟି ଦେଇ ଚିତାବାଘ ଆଣିବାକୁ ପରାମର୍ଶ ଦିଆଯାଇଛି। ଏହି ପ୍ରାଣୀମାନେ ଓଡ଼ିଶା ଆସିଲେ ଭାରତରେ ନନ୍ଦନକାନନ ଏକ ସ୍ୱତନ୍ତ୍ର ପ୍ରାଣୀ ଉଦ୍ୟାନ ଭାବରେ ପରିଚିତ ହେବା ସହିତ ଅଧିକ ପର୍ଯ୍ୟଟକ ଆସିବା ନେଇ ଆଶା ସଞ୍ଚାର ହେବ। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ 24/7।